ଆମେ ଜାଣିଛେ ପରିବର୍ତ୍ତନ ଦୁଇ ପ୍ରକାରର, ପ୍ରାକୃତିକ ଆଉ ମନୁଷ୍ୟକୃତ। ପ୍ରାକୃତିକ ଉପାୟରେ ଘଟିଲେ ଆମେ ଏହାକୁ ପ୍ରାକୃତିକ ପରିବର୍ତ୍ତନ, ମଣିଷ ଯଦି ପରିବର୍ତ୍ତନ ଆଣିଥାଏ ତେବେ ଏହାକୁ ମନୁଷ୍ୟକୃତ ପରିବର୍ତ୍ତନ ବୋଲି କହିଥାଉ। ତେବେ ଆମେ ଦେଖିଲେ ଆମ ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଉଛି। ଆମେ ଏହିଭଳି ଅଧିକରୁ ଅଧିକ ପରିବର୍ତ୍ତନକୁ ଯଦି ବିଚାର କରିବା, ତେବେ ଦେଖିବା ଯେ ସବୁ ପରିବର୍ତ୍ତନ ଏକା ପ୍ରକାରର ନୁହଁ। ଯଦି ଆମେ କିପରି, କ'ଣ, କାହିଁକି ନେଇ ପ୍ରଶ୍ନ କରିବା, ତେବେ ଆମେ ପରିବର୍ତ୍ତନର ଭିନ୍ନ ଭିନ୍ନ କାରଣ ପାଇପାରିବା। ତେବେ ଚାଲ ବୈଜ୍ଞାନିକ ହିସାବରେ କିଛି ସରଳ ଆଉ ସହଜ କାମରୁ ଆରମ୍ଭ କରିବା। ଆଜି ଆମେ ଜାଣିବା ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ। ମୁଁ ଯଦି ଗୋଟିଏ କ୍ୟାଣ୍ଡେଲକୁ ଏହିପରି ନେବି, ଏହାକୁ ଜଳେଇଥିବା ତୁମେ ନିଶ୍ଚିତ ଭାବରେ ବିଭିନ୍ନ କାରଣ ନେଇ କ୍ୟାଣ୍ଡେଲ ଜଳେଇଥିବ। ତେବେ ଆଜି ଚାଲ ଆମେ ଏହାକୁ ଜଳେଇବା। କ୍ୟାଣ୍ଡେଲଟିଏ ଜଳିଲେ ବା ମହମବତୀଟିଏ ଜଳିଲେ ଏହା ଆମକୁ ଆଲୋକ ଆଉ ଉତ୍ତାପ ଦିଏ। ଏହା ଧୀରେ ଧୀରେ ତରଳିବାକୁ ଲାଗେ। ଯେହେତୁ ଏହା ଗୋଟିଏ ଦହନୀୟ ପଦାର୍ଥ, ତେଣୁ ଏହା ନିଆଁ ଲଗାଇଲେ ଏଥିରେ ଜଳେ। ମହମବତୀ ଯେତେବେଳେ ଜଳିବ, ତାର କିଛି ମହମ ତରଳିକି ବୋହି ଆସିବ, ଆଉ କିଛି ମହମ ଜଳିଯିବ। ତେବେ ଯେଉଁ ମହମ ତରଳିକି ତଳେ ବସିଯାଏ, ସେ ପୁଣି କଠିନ ହେଇଯାଏ। ଆଉ କିଛି ମହମ ଆମେ ଦେଖିବା ଜଳିଯାଏ। ତେବେ ମହମବତୀ ଜଳିଲେ ଦହନ ଆଉ ତା ଲାଗି କ୍ଷୟ ସୃଷ୍ଟି ହୁଏ। ଜଳି ଜଳି ମହମବତୀଟି ସରିଆସେ। କିଛି ମହମର ଅଂଶ ଜଳିଯାଏ, ଆଉ କିଛି ଅଂଶ ଯେଉଁଠି ଜଳିଥାଏ ରହିଯାଏ। ମୁଁ ଯେଉଁ ମହମବତୀଟି ନେଇଥିଲି ତାର ଓଜନ ଥିଲା 20 ଗ୍ରାମ, ଆଉ ବଳକା ଯେଉଁ ଅଂଶ ରହିଲା ତାକୁ ଓଜନ କରି ଦେଖିଲି 8 ଗ୍ରାମ। ତା ଅର୍ଥ 12 ଗ୍ରାମ ମୋର ଦହନ ହେଇଗଲା। କଠିନ ମହମଟି ତାପ ପାଇଁ ତରଳ ମହମରେ ପରିଣତ ହେଲା। ତଳେ ଯେଉଁ ତରଳ ମହମ ଥିଲା, ଏହା ଥଣ୍ଡା ହୋଇ ଆପେ ଆପେ କଠିନ ହୋଇଗଲା। ତେବେ କଠିନ ମହମ ତରଳିବା ଏବଂ ତରଳ ମହମ ପୁନଶ୍ଚ କଠିନରେ ପରିଣତ ହେବା ଏକ ଅସ୍ଥାୟୀ ପରିବର୍ତ୍ତନ। କିନ୍ତୁ ଆମେ ଦେଖିଲେ ମହମ ଯେତିକି, ଆମେ ମହମବତୀ ଯେତିକି ବଡ଼ ନେଇଥିଲେ ସେତିକି ରହିଲାନି। 12 ଗ୍ରାମ ମହମ ଆମର ଜଳିଗଲା ଏବଂ 8 ଗ୍ରାମ ରହିଲା। ତେବେ ଆମେ ଏଥିରୁ ଜାଣିଲେ ଯେ ତଳେ ରହିଥିବା ମହମରୁ ଆମେ ପୁଣି ଥରେ ସେତିକି ବଡ଼ ମହମବତୀ ତିଆରି କରିପାରିବା ନାହିଁ, କିନ୍ତୁ ଜଳି ଯାଇଥିବା ମହମକୁ ଆମେ ପୁଣି ଥରେ ପାଇପାରିବା ନାହିଁ। ଏହା ହେଉଛି ସ୍ଥାୟୀ ପରିବର୍ତ୍ତନ। କଠିନ ମହମ ତରଳରେ ହେବା ଏବଂ ତରଳ ମହମ କଠିନରେ ହେବା, ଏହା ଗୋଟେ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ ବସ୍ତୁଟି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିପାରେ। କାଠ ଜଳିବା ପିଲାମାନେ ଜାଣିଥିବ। ତେବେ କାଠ ଜଳିଲେ କ'ଣ ପାଉ? ଅଙ୍ଗାର। ତେବେ ପୁଣି ଅଙ୍ଗାରରୁ ଆମେ କାଠ ପାଇପାରିବା କି? ଭାବିଲ, କେବେ ଏହିପରି ଦେଖିଛ କି? ନା। ତେବେ କାଠ ଜଳି ଅଙ୍ଗାରରେ ପରିଣତ ହେବା ଏକ ସ୍ଥାୟୀ ପରିବର୍ତ୍ତନ। ତେବେ ଯେଉଁ ପରିବର୍ତ୍ତନରେ ବସ୍ତୁଟି ନିଜ ପୂର୍ବ ଅବସ୍ଥାକୁ ଫେରିଆସେ ନାହିଁ, ତାହାକୁ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଯେପରି ବରଫ ତରଳିଲେ ଜଳ, ଜଳ ଥଣ୍ଡା ହେଲେ ବରଫ। ଏହା ଆମେ ଭଲ ଭାବରେ ଜାଣିଛେ, ଫ୍ରିଜରୁ କାଢ଼ିଛେ। ସେହିପରି ଏହା ହେଉଛି ଗୋଟେ ଅସ୍ଥାୟୀ ପରିବର୍ତ୍ତନ। କିନ୍ତୁ ଯଦି ଗୋଟେ ମଞ୍ଜିକୁ ଆମେ ଗଛ କରୁଛେ, ସେ ଗଛଟି ପୁଣି ଥରେ ମଞ୍ଜିରେ ପରିଣତ ହେବ କି? ନା, ଏହା ସ୍ଥାୟୀ ପରିବର୍ତ୍ତନ। ମୁଁ ଗୋଟିଏ ଅଟା ଗୋଲା ନେଉଛି। ଏ ଅଟା ଗୋଲାକୁ ମୁଁ ବିଭିନ୍ନ ଆକାର ଦେଉଛି। ମୋ ନିଜ ଇଚ୍ଛା ମୁତାବକ ମୁଁ ଯାହା ଚାହିଁ ତା ସହିତ କରିପାରୁଛି। ତେବେ ଦେଖିଲ, ଏହାକୁ ମୁଁ ପୁଣି ଥରେ ଯଦି ଚାହିଁବି ଏହାକୁ ପୁଣି ଗୋଲ କରିପାରିବି ନା ନାହିଁ? ହଁ, ନିଶ୍ଚିତ ଭାବରେ ଏହାକୁ ପୁଣି ଗୋଲ କରିପାରିବି। ଏହା କ'ଣ ମ୍ୟାଜିକ୍ କି? ନା, ତୁମେ ମଧ୍ୟ ଏହା କରିପାରିବ। ଅଟା ଗୋଲାକୁ ଆମେ ରୁଟି କରି ପୁଣି ଥରେ ଆଉ ଥରେ ଅଟା ଗୋଲା କରିପାରିବା ନାହିଁ। ଅଟା ଗୋଲାକୁ ବିଭିନ୍ନ ରୂପ ଦେଇପାରିବା, କିନ୍ତୁ ରୁଟି ହେଲା ପରେ ଏହାକୁ ଆମେ ପାଇପାରିବା ନାହିଁ। ତେବେ ଆମେ ଜାଣିଲେ ଗୋଟେ ହେଉଛି ସ୍ଥାୟୀ, ଆଉ ଗୋଟେ ହେଉଛି ଅସ୍ଥାୟୀ। ସ୍ଥାୟୀଟା ଅପ୍ରତ୍ୟାବର୍ତ୍ତୀ, ଫେରି ପାଇବା ନାହିଁ, ଏବଂ ଅସ୍ଥାୟୀଟି ପ୍ରତ୍ୟାବର୍ତ୍ତୀ, ପୁଣି ଥରେ ତାକୁ ଫେରି ପାଇବା। ତୁମେ ଏଇଭଳି ଦୁଇଟି ସାରଣୀ କରି ବିଭିନ୍ନ ପରିବର୍ତ୍ତନକୁ ସ୍ଥାୟୀ ବା ଅସ୍ଥାୟୀ ଘରେ ନିଶ୍ଚିତ ଭାବରେ ଲେଖିପାରିବ। ଛୋଟ ଛୋଟ ଉଦାହରଣରୁ ଆରମ୍ଭ କରିବ। ବସ୍ତୁରେ ପୁଣି ଆମେ ଭାଗ କଲେ ଦୁଇ ପ୍ରକାର ପରିବର୍ତ୍ତନ ଦେଖାଯାଏ, ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ବସ୍ତୁଟି ନିଜ ପୂର୍ବ ଅବସ୍ଥାକୁ ଫେରିଆସେ ନାହିଁ, ତାହାକୁ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ ଏବଂ ଯେଉଁ ପରିବର୍ତ୍ତନରେ ବସ୍ତୁଟି ନିଜ ପୂର୍ବ ଅବସ୍ଥାକୁ ଫେରିଆସେ, ତାହାକୁ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ।